ଘରେ ପଶିଲେ ମହିଳା ଇନ୍ସପେକ୍ଟରଙ୍କୁ ବିବାହ ପାଇଁ ଜିଦ୍ ଧରିଲେ। ସ୍ୱାମୀଙ୍କୁ ମାଡ଼ ମାରିଲେ ଆଉ ତୁରନ୍ତ ହେଲା ଆକ୍ସନ। ସସ୍ପେଣ୍ଡ ହେଲେ ବରିଷ୍ଠ ଆଇପିଏସ୍ ରାଜେଶ ପଣ୍ଡିତ। ଓଡ଼ିଶାରେ ଆଉ ଚଳିବନି ଅଫିସରଙ୍କ ମନମାନି। ମୋହନଙ୍କ କଡ଼ା ନିଷ୍ପତ୍ତି ସ୍ପଷ୍ଟ ବାର୍ତ୍ତା। ଖଣ୍ଡି ଓଡ଼ିଆ ନେତୃତ୍ୱ ବନାମ ଅସ୍ମିତାର ସ୍ୱର। ଅଫିସରଙ୍କୁ ବଞ୍ଚାଇ ରଖିଥିଲେ ନବୀନ। ଏବେ ଲୋକଙ୍କ ସ୍ୱାର୍ଥରେ ସରକାର। ଦିଲ୍ଲୀରୁ ଫେରି ମୋହନ ଆକ୍ସନ ମୋଡ଼ରେ। ମହିଳା ପୋଲିସ ଇନ୍ସପେକ୍ଟରଙ୍କ ଘରେ ମାରପିଟ ଘଟଣାରେ ବରିଷ୍ଠ ଆଇପିଏସ୍ ଅଫିସର ତଥା ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ରାଜେଶ ପଣ୍ଡିତ ନିଲମ୍ବିତ ହୋଇଛନ୍ତି। ଭାରତୀୟ ପୋଲିସ ସେବା ଆଇନ ଉଲ୍ଲଙ୍ଘନ ପାଇଁ ରାଜେଶ ପଣ୍ଡିତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୋହନ ସରକାର। ଡିଆଇଜିଙ୍କ ନିଲମ୍ବନ ନେଇ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଇଏ ହେଉଛି ସେହି ନିର୍ଦ୍ଦେଶନାମା। ନବୀନ ସରକାରରେ ଅଫିସରମାନଙ୍କର ଯେଉଁ ମନମାନି ଚାଲି ଆସିଥିଲା ତାହା ଆଉ ଚଳିବନି। ଯେଉଁ ଅଫିସରମାନଙ୍କୁ ବଞ୍ଚାଇ ରଖିଥିଲେ ନବୀନ, ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। କାହିଁକି ନା ଓଡ଼ିଆର ଆତ୍ମସମ୍ମାନ ଅଛି। ଦିଲ୍ଲୀରୁ ଫେରିବା ପରେ କଡ଼ା ନିଷ୍ପତ୍ତି ନେଇ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। ଆଇପିଏସ୍ ଆଉ ଆଇଏଏସ୍ ଅଫିସର ମାନେ ସର୍ବଭାରତୀୟ ସେବାର ଅଧିକାରୀ, ତେଣୁ ତାଙ୍କ ନାଁରେ କୌଣସି ପ୍ରୋସିଡିଂ କଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପରମିଶନ ନେବାକୁ ପଡ଼େ। ଯଦି ନ ନେଇଥିବେ 45 ଦିନ ଭିତରେ ତାକୁ ନେବେ। ସେ ନିଶ୍ଚୟ ଏ ଜିନିଷ କରିଛନ୍ତି ବୋଲି ଏତେ ଶୀଘ୍ର 2 ଦିନ ଭିତରେ କରିଛନ୍ତି ମାନେ ତାଙ୍କୁ ଏବେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ ଲେଖିବେ। ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ହଁ କରିବ, କାହିଁକିନା ଏମିତି ଏତେ ଅସାଧାରଣ ଅପରାଧଟା ଆମ କଣ୍ଡକ୍ଟ ରୁଲ୍ ବିରୁଦ୍ଧରେ ଯାଉଛି ଅଫିସର ମଧ୍ୟ। ଏବଂ ଇନକ୍ୱାରି କମିଟି ଗୋଟେ ବସିବ, ଡିପାର୍ଟମେଣ୍ଟ ଇନକ୍ୱାରି କମିଟି ହେଇପାରେ। ଜଣେ ତାଙ୍କଠୁ ସିନିୟର ଜଣେ DG ପାହ୍ୟାର ଲୋକ ହେଇପାରନ୍ତି ଇନକ୍ୱାରି ଅଫିସର। ତାକୁ ମାର୍ଶାଲ କରିବେ, ଯିଏ ଜାଣିଛନ୍ତି ତାକୁ ଏଭିଡେନ୍ସ ଦେବେ। ଯଦି ଡିପାର୍ଟମେଣ୍ଟ ଇନକ୍ୱାରି ଖସିଯାଆନ୍ତି କୌଣସି କାରଣରୁ, କିମ୍ବା ଅପରାଧ ନ୍ୟୁନ ଭଳି ଭାବି କିଛି କମ୍ ଦଣ୍ଡ ଦିଆଯାଏ, ତାହେଲେ ପୀଡ଼ିତା ପୁଣି କୋର୍ଟକୁ ଯାଇପାରନ୍ତି। ତେଣୁ ତାପରେ ହେଇପାରେ ତାଙ୍କ ନାଁରେ କେସ୍। କିନ୍ତୁ ମୁଁ ଭାବୁଛି ଏଇ କ୍ଷେତ୍ରରେ ଏତେ ଅପରାଧଟା ଏତେ ଗୁରୁତର, ମହିଳାଙ୍କୁ ତାଙ୍କ ଘରେ ଯାଇ, ପୁଣି ବାହାରେ ନୁହେଁ କି ଅଫିସରେ ନୁହେଁ, ତାଙ୍କ ଘରେ ଯାଇକି ଏପରି ଦୁର୍ବ୍ୟବହାର କରିବା ଏବେ କୌଣସି ଅଲ୍ ଇଣ୍ଡିଆ ସର୍ଭିସ୍ ଅଫିସର ପକ୍ଷରେ ଗ୍ରହଣୀୟ ନୁହେଁ। ଏବେ ନଜର ପକାନ୍ତୁ କ'ଣ ଥିଲା ପୁରା ଘଟଣାକ୍ରମ। ଗତ 27 ତାରିଖ ରାତିର ଘଟଣା। ଭୁବନେଶ୍ୱର କ୍ୟାପିଟାଲ ଥାନା ଅଧୀନରେ ଥିବା ଜଣେ ମହିଳା ଇନ୍ସପେକ୍ଟରଙ୍କ କ୍ୱାର୍ଟର୍ସରେ ପହଞ୍ଚିଥିଲେ ରାଜେଶ। ମହିଳା ଇନ୍ସପେକ୍ଟରଙ୍କୁ ପ୍ରେମ ନିବେଦନ କରିଥିଲେ, ବିବାହ କରିବାକୁ ଅଡ଼ି ବସିଥିଲେ, ତାଙ୍କୁ ସାଙ୍ଗରେ ନେଇଯିବାକୁ ମଧ୍ୟ ଜିଦ୍ କରିଥିଲେ। ଠିକ୍ ଏହି ସମୟରେ ଏଣ୍ଟ୍ରି ମାରିଥିଲେ ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀ। ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀଙ୍କ ସହିତ ରାଜେଶଙ୍କର ଯୁକ୍ତିତର୍କ ହୋଇଥିଲା, ପରେ ତାଙ୍କୁ ମାଡ଼ ମାରିଥିଲେ ରାଜେଶ। ମାରପିଟରେ ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀ ଆହତ ହୋଇଥିଲେ। ଯୋଉ ଇନଫର୍ମେସନ୍ ଆସୁଛି PCR ତା ଉପରେ ଯାଇକି ରେସ୍ପଣ୍ଡ କରୁଛି। 112ରେ ଯାହା ଆମକୁ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ଆସେ, PCR ଯାଇକି ରେସ୍ପଣ୍ଡ କରୁଛି। ପରନ୍ତୁ ତାକୁ ନେଇକି ଆଗେ କେସ୍ ରିପୋର୍ଟ ହେବ କି ନ ହେବ ସେଇଟା କମ୍ପ୍ଲେନେଣ୍ଟ ଉପରେ ଡିପେଣ୍ଡ କରୁଛି। ରିପୋର୍ଟ ଆସିଲେ ନିହାତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ଅଫିସରଙ୍କ ଘରେ ପଶିଛନ୍ତି ଏକଥା ନୁହଁ, ଯଦି ସାଧାରଣ ଲୋକଙ୍କ ଘରେ ପଶିକିରି ଏ ପ୍ରକାର ବ୍ୟବହାର କିଏ କରିଥାନ୍ତା, ଯେକୌଣସି ବ୍ୟକ୍ତି କରିଥାନ୍ତା, ତାହା ନିଶ୍ଚିତ ଭାବରେ ମିସ୍କଣ୍ଡକ୍ଟ। ଏବଂ ପର୍ଟିକୁଲାରଲି ପୋଲିସ ଅଫିସର ସରକାରୀ କର୍ମଚାରୀ ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି, ଏପରି କରିବାଟା ଗୋଟେ ସିରିୟସ୍ ମିସ୍କଣ୍ଡକ୍ଟ ତାଙ୍କ ପାଇଁ, ଏଥିରେ ସନ୍ଦେହ ନାହିଁ। ମୁଁ ଦୁଃଖ ପ୍ରକାଶ କରୁଛି ଯେ ଜଣେ ସିନିୟର ପୋଲିସ ଅଫିସର ହେଇକରି ଏପରି କିପରି କାର୍ଯ୍ୟ କଲେ, ଏପରି କାର୍ଯ୍ୟ ଅତ୍ୟନ୍ତ ଅଶୋଭନୀୟ ଏବଂ ଅତ୍ୟନ୍ତ ନିନ୍ଦନୀୟ। ମାମଲା ପହଞ୍ଚିଥିଲା ମାନବାଧିକାର କମିଶନଙ୍କ ପାଖରେ। ପୋଲିସ DG ଘଟଣାର ତଦନ୍ତ କରି ଗୃହ ବିଭାଗର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ। ମୋହନ ମାଝି ରାଜେଶଙ୍କ ବିରୋଧରେ ନେଇଥିଲେ କଡ଼ା ନିଷ୍ପତ୍ତି, ତାଙ୍କୁ ନିଲମ୍ବନ କରି ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ରାଜ୍ୟରେ ଅଫିସରଙ୍କ ମନମାନି ଆଉ ଚଳିବନି। ଘଟଣା ଘଟିବାର କିଛି ଦିନ ଭିତରେ ହିଁ ତଦନ୍ତ କରାଯାଇଛି କାର୍ଯ୍ୟାନୁଷ୍ଠାନ। ଲୋକଙ୍କ ସ୍ୱାର୍ଥରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୋହନ ସରକାର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? BSc ଇନ୍ EMT। ତୁ?
बीएससी इन एनेस्थेसिया टेक्नोलॉजी आउ तू बीएससी इन ऑपरेशन थिएटर टेक्नोलॉजी। अच्छा रोजी तू कौन पढ़ीबू? मु तो बीपीटी पढ़ीबी। अच्छा मैं कोठी पढ़ीबा साई नर्सिंग एंड हेल्थ साइंस कॉलेज। साई हेल्थ साइंस कॉलेज रे पढ़ीबा ओ सभी को स्वास्थ्य सेवा जगाई दबा। जदि आपण को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।